ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଯଦି ଆପଣ ଜଣେ ଜିଓ ୟୁଜର ଆଉ ଆପଣ ବି ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଉ କିଛି ଗୁଡ୍ ନ୍ୟୁଜ୍ ବାହାରି ଆସିଛି ଜିଓ ତରଫରୁ। କାହିଁକି ନା ଏମିତିରେକି ଆପଣମାନେ ଜାଣିଛନ୍ତି ଜିଓ ଅଛି ମାନେ ଭାଇ ଅଫର୍ ତ ନିହାତି ଗୋଟିଏ ପରେ ଗୋଟିଏ ଅଫର୍ ବହୁତ ସାରା ଆସିଥାଏ। ଠିକ୍ ସେମିତି ଏବେ ଆପଣଙ୍କ ପାଇଁ ଦେଖିପାରୁଥିବେ ଆଉ କିଛି ନୂଆ ବ୍ୟାନର କୋଣରେ ଫ୍ଲାସ୍ ହେଉଛି। ଜିଓ ୱେବସାଇଟ୍ ଆମେ ଭିଜିଟ୍ କଲେ ଏଇଠି ଦେଖିପାରୁଥିବେ ନୂଆ ବ୍ୟାନର ଯେଉଁଟାକି ଜିଓ ଅପ୍ ଟୁ 25% ସେଭିଂ ଫର୍ ଜିଓ କଷ୍ଟମର, ଯେଉଁଟାକି ଚାରୋଟି ଯେଉଁ ପ୍ଲାନ୍ ଅଛି ଯେଉଁଥିରେ କି ଆପଣଙ୍କୁ 25% ସେଭିଂ ମିଳିପାରୁଛି। ଗୋଟେ ମାସ ପାଇଁ ନେଲେ ଆପଣଙ୍କୁ 199, 2 ମାସ ପାଇଁ ନେଲେ ଆପଣଙ୍କୁ 399, 3 ମାସ ପାଇଁ ନେଲେ ଆପଣ 555, ସେହିପରି ଯଦି 12 ମାସ ପାଇଁ ନେଉଛନ୍ତି ଯାହାକି ନୂଆ ପ୍ଲାନ୍ ଆସିଛି 2121। ତା ଛଡ଼ା ଆଉ ଏକ ନୂଆ ପ୍ଲାନ୍ ଯେଉଁଥିରେ କି ମାତ୍ର 69 ମାନେ 69 ଟଙ୍କାରେ ଆପଣଙ୍କୁ ଚାଲିବ। ତ ସେଠି ମଧ୍ୟ ଆମେ କ'ଣ ରହିଛି ପ୍ଲାନ୍ ଆମେ ଦେଖିବା, ଯେଉଁଟାକି ଆମେ ଏଠିକି ଆସିଲା ପରେ ଯଦି ପ୍ଲାନ୍ ସେଙ୍କ୍ସନ୍କୁ ଆସିବା ତେବେ ଦେଖିପାରିବେ ଆପଣମାନେ ନୂଆ ପ୍ଲାନ୍ ଆସିଯାଇଛି ଯେଉଁଟାକି ଜିଓ ଫୋନ୍ ୟୁଜର। ତେବେ ଆପଣମାନେ କ'ଣ ୟୁଜ୍ କରନ୍ତି, ଜିଓ ସିମ୍ କାର୍ଡ଼ ୟା ଜିଓ ଫୋନ୍, ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ। ତେବେ ଯେଉଁମାନେ ଜିଓ ଫୋନ୍ ୟୁଜର ସେହିମାନଙ୍କ ପାଇଁ ନୂଆ ଅଫର୍ ଯେଉଁଟାକି ଦେଖିପାରିବେ ଆପଣଙ୍କ ପାଇଁ, ଯାହାକି ପୂର୍ବରୁ 49 ଟଙ୍କା ଥିଲା, ତେବେ ଆଉ ଏକ ନୂଆ ପ୍ଲାନ୍ ଯାହାକି 69 ମାନେ 69 ଟଙ୍କାରେ ଆପଣଙ୍କୁ ମୋଟ ଉପରେ 7 GB ଡାଟା ମିଳିବ, 14 ଦିନ ଆପଣଙ୍କୁ ଭ୍ୟାଲିଡିଟି ମିଳୁଛି। ଯେଉଁଟାକି ପୂର୍ବରୁ 49 ଥିଲା, ତାପରେ ଆଉ ଏକ ନୂଆ ପ୍ଲାନ୍ ଆସିଛି 69 ଟଙ୍କା, ଯାହାକି 14 ଦିନ ପର୍ଯ୍ୟନ୍ତ 7 GB ଡାଟା ମିଳିବ, ବାକି କଲିଂ ବଗେରା ସବୁକିଛି ଆପଣଙ୍କୁ ମିଳିଯାଉଛି, ଯାହାକି ଆପଣ ନର୍ମାଲ ଭାବରେ ୟୁଜ୍ କରିପାରିବେ ଜିଓ ଫୋନ୍ ୟୁଜର। ବାକି ଯଦି ଆପଣଙ୍କ ପାଖରେ ଜିଓ ଫୋନ୍ ନାହିଁ, ଏମିତି ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି ଅଲଗା ମୋବାଇଲରେ, ତାହେଲେ ଆପଣ ଚୁଜ୍ କରିପାରିବେ ଏକ ମାସିଆ ପ୍ଲାନ୍ ହେଲେ 199, 56 ଦିନିଆ 399, 84 ଦିନିଆ 555, ଏଭଳି ଭାବରେ କିଛି ନୂଆ ଅଫର୍ ଯାହାକି। ତେବେ ଏଇ ଥିଲା କିଛି ଜିଓର କିଛି ନୂଆ ଅପଡ଼େଟ୍ ଯାହାକି ନୂଆ ବ୍ୟାନର ଫ୍ଲାସ୍ ହେଉଥିଲା, ଆଉ କିଛି ମଧ୍ୟ ନୂଆ ଅଫର୍ ଯାହାକି ମୁଁ ଆପଣଙ୍କୁ ଜଣାଇଦେଲି। ତେବେ କମେଣ୍ଟ କରିବାକୁ ଭୁଲିବେନି ଆପଣ କେତେ ଟଙ୍କାର ରିଚାର୍ଜ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।